ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଆଜି ପରୀର ପାଠପଢ଼ା ଆଉ ଶୋଭା ଦିଦିର ଚାଉମିନ୍ ପ୍ରିପାରେସନ୍ ଆଜି ଏନ୍ଜୟ କରିବା। ତ ଆସନ୍ତୁ, ଆଜିର ବ୍ଲଗ୍ରେ ହିଁ ଏହା ଅଛି। ତ ସମସ୍ତଙ୍କୁ ମୋ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଉ ରାଜଶ୍ରୀ ଓଡ଼ିଆ ବ୍ଲଗର ଅଲ୍ ଆଉଟ୍ ହାପିନେସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଭାବୁଛି ବହୁତ ଭଲରେ ଥିବେ। ଦେଖି ଦେଖି ଚାହିଁଲୁ, ଦେଖ ପରିବା ଲେଖୁଛି। କିଏ ଲେଖିଲା ବା? ଏଠି ଦେଖନ୍ତୁ, ପରି ଆସିକି ବସିକି ଲେଖା ଲେଖି କରୁଛି, ତାର ଖଡି ଧରିକି ସିଏ ଗୋଡ଼ରେ ନାହିଁ, ଗୋଡ଼ରେ ନାହିଁ, ଗୋଡ଼ରେ ନାହିଁ। ନମ ନମ କରିଦେ, ନମ କରିଦେ, ମୁଣ୍ଡିଆ ମାରିଦେ। ମୁଣ୍ଡିଆ ମାରିଦେ, ଗଲେ କି ମୁଣ୍ଡିଆ ମାର। ନମ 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 ନମ, ଏମିତି ନମ ନାହିଁ, ଆରମ ନମ ହେଇଗଲା, ପାଟ ନମ ହେଇଗଲା, ଆର ନମ ଆର ନମ। ଏଇ ହାତ ଯୋଡ଼ିକି ହେଇଗଲା, ଅ ହେଇଗଲା, ଅ ହେଇଗଲା, ଏଇଥିରେ ହେଇଗଲା। ୱାନ୍ ଟୁ ୱାନ୍ ଟୁ ୱାନ୍ ଟୁ ଲେଖ ୱାନ୍ ଟୁ ୱାନ୍ ଟୁ ଲେଖ ପାଣି ପିଇକି ସାର୍ କିନ୍ତୁ ଓଦା କରିଛୁ। ତୋ ମାମା ଆଇନି କହୁ ଥଣ୍ଡା ହେଲା, ପାଣି ବଟଲ ଟେକି ଦେଲୁ। ଆଚ୍ଛା ମୁଁ ଯାଉଛି, ଖାଇବୁନି ତ? ତୁ ଖାଇବୁନି ତ? ମୁଁ ଯାଉଛି, ମୁଁ ଯାଉଛି, ଖାଇବୁନି ତ? ମୁଁ ଯାଉଛି, କେମିତି ପାଟି କରୁଛି, ପାଟି କରିଦିଅ, ଦୁଷ୍ଟମି କରୁଛି ଶୋଭା ଦିଦି, ଦୁଷ୍ଟମି କରୁଛି। କଣ କଣ ପାଇଁ ଆସିଛୁ? ତତେ ଦିଆ ହବ କଣ? ଏଇଠି ନେ, କଣ ଖାଇବୁ? ଏ ପ୍ଲେଟ୍ ଆଣିଦି, ଶୋଭା ଦିଦିଙ୍କ ପ୍ଲେଟ୍ ଆଣିବ, ଏଇଠି ଦେଇଛି ଶୋଭା ଦିଦି ଦେଇଛି, ତାକୁ ଦିଅ, ସେଇଟା ଦିଅ, ନିଅ। ତୁ ତ ଖାଇକି ଆସିଥିବୁ ଏଇନେ, ଆଉ ନିଅ ବସ, ଚାଲ ହାତ ଧୋଇଛୁ, ହାତ ଧୋଇଛୁ, ବସ ଚାଲ ଆମ ପରି ଖାଇବ, ବସ ସବୁ ଜାଣୁଛି, ସବୁ ଜାଣୁଛି, 2 ବର୍ଷର ପିଲାଟି ସବୁ ଜାଣୁଛି। ଦେଖ ସେ କେମିତି ଖାଉଛି, ଦେଖ ପୁନି ପିଲାଟି, ଚାଲ ସେ ଦେଖିକି ଖାଉଛି, ଚକା ଚକା ପକେଇ ଖାଅ, ଚକା ପକେଇ, ସବୁ ଜାଣିଛୁ, ଭଲ ପାଠ ପଢ଼ୁ। ଦେଖନ୍ତୁ ପରି କେମିତି ତାର ସେ ମନକୁ ମନ ଖାଉଛି, ଛୋଟ ପିଲାଟେ ହେଲେ କ'ଣ କ'ଣ ମନକୁ ମନ ଏଠି ଛିଣ୍ଡେଇକି ଖାଉଛି ତାର ସିଏ, ବହୁତ ବଢ଼ିଆ ଲାଗୁଛି। ଆଉ ସାନ ଝିଅ ବସିଛି ତା ପାଖରେ, ମୁଁ ବି ଏନ୍ଜୟ କରୁଛି। ଏଠି ସିଏ ଯିବ ବୋଲି ବାହାରକୁ ପଳେଇ ଆସିଲାଣି, ତାଙ୍କ ଘରକୁ ଯିବ ବୋଲି, ତ ତାକୁ ଏମିତି ଆସିଛି ଛାଡ଼ିବା ପାଇଁ। ତ ଏମିତି ଦିନଟା ପଳେଇଲା, ସକାଳ ଦ୍ୱିପହରଟା, ଆଉ ତାପରେ ଭାତ ଫାତ ରୋଷେଇରେ ରହିଗଲି ବ୍ୟସ୍ତ, ଦ୍ୱିପହରଟା ସରିଲା। ତ ଏବେ ଆଉ ଏଠି ସନ୍ଧ୍ୟା ହେଇଗଲା, ଏଇଟା 5:30 ପାଖାପାଖି, ବର୍ଷା ହେଉଥିଲା ଝିପ୍ ଝିପ୍ କାଲି ସନ୍ଧ୍ୟାବେଳେ। ତ ଏଠି ସାନ ଝିଅ କହିଲା ଯେ ମୁଁ ଆଜି ବନେଇବି, ଆଜି ବନେଇବ ସିଏ କହିଛି, ଶୋଭା ଦିଦି କାନ୍ଦି ପକେଇଲାଣି। ଦେଖନ୍ତୁ ଏ ହାତ କାଟିବ, ତାହେଲେ ଆଜି ମୁଁ ଚାଉମିନ ବନେଇବି। ତ ସିଏ ଚାଲିଛି ଏବେ ଚାଉମିନ ବନେଇବ ଆଜି, ତା ଦିଦିର ତାର ଖାଇବେ, ତା ଦିଦିର ତାର ଆଜି ଚାଉମିନ ସିଏ ବନେଇବ ଖାଇବେ, ମୁଁ ତାକୁ ଟିକେ ଖାଲି ଗାଇଡ୍ କରିବି। ତ ଏଠି ପିଆଜ ବସିକି ସେ ନିଜେ ନିଜେ ଏଠି ପିଆଜ କାଟି ଦେଇଛି, ଆଉ ଏବେ ଯିବ ଚାଉମିନକୁ କରିବ ପାଣିରେ। ଚାଉମିନ ଆଣ, କେତେ ଆଣ, ତ ଗ୍ୟାସ୍ ସେ ଲଗେଇ ଜାଣିଲାଣି,
ତା ଦିଦିକୁ ସେ ଆଜି ଖୁଆଇବ ଚାଓମିନ ବନେଇକିରି କିଛି ପକେଇବନି ଚାଓମିନ ସିମ୍ପଲ କୋବି ଫୋବି କିଛି ପଡ଼ିବନି ଖାଲି ଏତିକି ପିଆଜ କଟା ହେଇଯାଇଛି ଦୁଇଟା ପିଆଜ କାଟିଛି ଚାଓମିନ ପ୍ୟାକେଟ ଆସିବ ଏଇନେ ଆଜି ବନା ହବ ଚାଓମିନ ଅଧା ଅଧା ଗୁଡ଼ା ଆଣେ ବଡ଼ଟା ଆଣି ଥା ଚାଲନ୍ତୁ ଚାଓମିନ ସେ ବନେଇବ ଦେଖିବା କେମିତି ବନଉଛି ଚାଓମିନ ଆଜି ସୋଫା ଯଦି ବନେଇବ ଆମେ ଖାଇବା ସେ ସାନ କହିଲା କି ଯେ ମୁଁ ଆଜି ଚାଓମିନ ବନେଇବି ତ ମୁଁ କହିଲି ହଁ ମୁଁ ତାକୁ ଟିକେ ଖାଲି ହେଲ୍ପ କଲି କାରଣ ଗ୍ୟାସ୍ ଫ୍ୟାସ୍ରେ କରିବ ତ ଗ୍ୟାସ୍ରେ କହିଲି କର ନା ବାହାରେ ସିଙ୍ଗିଲ୍ ଗ୍ୟାସ୍ ଚୁଲାଟା ଯେଉଁ ଅଛି ମୁଁ କହିଲି ସେଥିରେ କର ତ ନିଜେ ସେ ତା ପାଖରେ ବାକି ରହିବାକୁ ପଡ଼ିଲା କାରଣ ନିଆଁ ପିଆଁ କଥା ତ ଏଠି ସେ ତାର ସେ ନିଜେ ଗ୍ୟାସ୍ ଲଗେଇକିରି ଆଉ ଏମିତି ଚାଓମିନଟାକୁ ସିଝଉଛି ଲୁଣ ଦେଇକିରି ପାଣି ଦେଇକିରି ଆଉ ମୁଁ ତାକୁ ଖାଲି ଟିକେ କହୁଛି କେମିତି କ'ଣ କରିବୁ ଚାଓମିନ ମସଲା ପକେଇବା ତ ତା ସେଥିପାଇଁ ଗୋଟେ ଆଗରୁ ସବୁ ରେଡ଼ି କରିକି ରଖିଦେ ସବୁ ସୁବିଧା ହେବ ପ୍ଲେଟ୍କୁ କାଟିଦେ ତ ଏଠି ସେ ଏମିତି କରୁଛି ତ କ'ଣ କ'ଣ ଦରକାର ମୁଁ ଲାଗ ରଖିଦେ ତ ତେଲ ଏଠି ପକାଉଛି ମଧ୍ୟ ଚାଓମିନ ଟିକେ ତାପରେ ଚିଲି ସସ୍ ଅଳ୍ପ ପକେଇବା ଚିଲି ସସ୍ ଯିଏ ଖାଇବ ସେ ଉପରେ ପକେଇବି ସର୍ଟରେ କ'ଣ ଟମାଟୋ ସସ୍ ଆଉ କ'ଣ ପଡ଼ିବ ଆପଣ ଦେଖନ୍ତୁ ସେ କେମିତି ବନଉଛି ଆଉ ମ୍ୟାଗି କରିଦେଉଛି ଇପି କରିଦେଉଛି କିନ୍ତୁ ଏଟା ଯେହେତୁ ଟିକେ ସିଝା ସିଝି କାମ ତ ତାକୁ ଟିକେ ଗାଇଡ଼ କରିବାକୁ ପଡ଼ୁଛି ତଥାପି ଏମିତି ସିଝାଟା ମୁଁ ଚାଓମିନଟାର ପାଣିରୁ ସେ ବାହାର କରିପାରିବିନି ମୁଁ ସେଇଟା ଟିକେ କାଢ଼ି ଦେଇଥିଲି ଏଠି ଏମିତି ନିଜେ ସେ ତେଲ ପକେଇକିରି ତାପରେ କେତିକି କ'ଣ ପଡ଼ିବ ଖାଲି ମୋତେ ଟିକେ ପଚରା ପଚରି କରିଥିଲା ତ ଏଠି ପିଆଜ କାଟିଥିଲା ତ ନିଜେ ସିଏ ଦୁଇଟା ପିଆଜ ପିଆଜ ଭିନେଗାର ସୋୟା ସସ୍ ଟମାଟୋ ସସ୍ ଏମିତି ସବୁ ପକେଇଲା ଆଉ ଚିଲି ସସ୍ ପକେଇ ଖାଇପାରିବନି ରାଗ ତ ଅଳ୍ପ ଟିକେ ପକେଇଲା ରାଗ ନାହିଁ ସବୁ ଚାଓମିନ ମସଲା ସବୁ ପକେଇଦେଲା କିନ୍ତୁ ଘାଣ୍ଟିଲା ବେଳକୁ ତ ଏତେ ଯାକ ଘାଣ୍ଟି ପାରିବନି ଆଉ ଧରିକି ସ୍ପ୍ଲାସ୍ରେ ଇଏରେ ତ ସେଥିପାଇଁ ମୁଁ ତାକୁ ଟିକେ ହେଲ୍ପ କଲି ମୁଁ ଟିକେ କଲି ଗୁଟି ମୁଁ ଘଣ୍ଟା ଘାଣ୍ଟି କରିଦେବି ଆଉ ତାପରେ ହେଇଗଲା ଏବେ ଚାଓମିନ 90% ତ ସିଏ ହିଁ କରିଛି ମୁଁ ଖାଲି ଜଷ୍ଟ ଟିକେ ତାକୁ ହେଲ୍ପ କରିଥିଲି ଆଉ କହିଲା ମୁଁ ବାଢ଼ି ପାରିବିନି ମାମା ତୁ ବାଢ଼ତେ ତଳେ ପଡ଼ିଯାଉଛି ବାଢ଼ିଲା ବେଳକୁ ତ ଏମିତି ବାଢ଼ି ଦେଉଛି ଦୁଇ ଭଉଣୀ ଯାକ ଖାଇଦେବେ ଆଉ ଦେଖନ୍ତୁ କେମିତି ହେଇଛି କ'ଣ କହିବେ ଆଜି ଶୋଭା ବନେଇଛି ଚାଓମିନ ମୁଁ କହିଲି ହଉ ଶିଖିଯା ଟିକେ ଟିକେ କେତେବେଳେ କେମିତି କ'ଣ ମାନେ ବାକି ପାଖରେ ରହିବାକୁ ପଡ଼ିବ ଯେହେତୁ ଛୋଟ ପିଲା କରିପାରିବ ମାନେ କଲାବେଳକୁ ଏକୁଟିଆ ତ ଛାଡ଼ି ହେବନି ଏଠି ତା ଦିଦି ଟିଉସନ୍ ଆଜି ଯାଇନି ବର୍ଷା ହେଉଛି ତ 6:30 ପାଖାପାଖି ହେଲାଣି ସେ ବସିକି ପଢ଼ୁଥିଲା କ'ଣ ତାର କ୍ଲାସ୍ ହେବ ଆଜି ତାଙ୍କର ଅନଲାଇନ୍ରେ କରିଦେବେ ତେଣୁ କରିକିରି ମୁଁ କହିଲି ହଉ ଦିଦିର ତୋର ଖାଇଦିଅ ତ ନେଇକି ତା ଦିଦିକି ଦେଉଛି ଆଉ ଏମିତି ଆଜି କ'ଣ ବର୍ଷା ଲାଗି ରହିବ ନା କ'ଣ ଭଲ ହେଇଛି କ'ଣ ତମ ଜବ ଭଳି ପଡ଼ିଲା ମ୍ୟାଡ଼ାମ ଭଲ ହେଇନି କହୁନାହାନ୍ତି କେମିତି ହେଇଛି ଆପଣଙ୍କର ସମସ୍ତଙ୍କୁ ଟିକେ ଟେଷ୍ଟ କର ଆପଣ ନିଅନ୍ତୁ ଦେଖନ୍ତୁ ସେ ମୋତେ ବି ଟେଷ୍ଟ କରୁଛି ଗୋଟେ ଚାମଚ ମୁଁ ବି ଖାଇଲି ମୋତେ ଖୁଆଇଲା ଭଲ ହେଇଥିଲା ରାଗ ତ ହେଇନଥିଲା ଆଉ କିଛି ପଡ଼ିନି ସିମ୍ପୁଲ ଚାଓମିନ ହେଇଥିଲା ଆପଣମାନଙ୍କୁ କେମିତି ଲାଗିଲା କହିବେ ଯଦି ଭଲ ଲାଗିଲା ତ ଗୋଟେ ଲାଇକ୍ କରିବେ ତା ପାଇଁ ମୁଁ ତାକୁ ଟିକେ ଖାଲି ହେଲ୍ପ କରୁଛି ଟିକେ ଛଣ ଛଣିରେ ଝାଳ ବାହାରିପଲା ଗରମ ହେଉଛି ଝାଳ ମୋତେ ଗରମ ହେଉନଥିଲା
ବର୍ଷା ପାଗକୁ ଗରମ ଗରମ ଚାଉମିନ ତ ସଭା ବନେଇଥିଲା। ଚାଉମିନ କେମିତି ହେଇଛି କହିବେ? ଭଲ ହେଇଥିଲା। ବର୍ଷା ବି ସେଠି ପକାଉଛି। ଟାଇମ ହେଇଗଲାଣି କେତେଟା? କେତେଟା ଟାଇମ ହେଲାଣି? 6:30 ହେଇଗଲାଣି। ତ ଆଜି ସନ୍ଧ୍ୟାବେଳେ ଆମର ଚାଉମିନ ଖାଉଛନ୍ତି ଭଉଣୀ ଆଉ ଅଛି। ତ ବାବା ଆସିଲେ ଖାଇବେ। ବର୍ଷା ଚାଲିଛି। ଗୁଲୁକୁ ସେ ଉପମା ଅଛି ଦେଇଦେ। ସାଇକେଲ ପାଖରେ ତାକୁ ଉପମା ଅଛି ଆଣି ଦେଇ। ଆମ ଗୁଲୁ ବି ଏଠି ଶୋଇଛି। ବର୍ଷା ଚାଲିଛି। ବାହାରକୁ ଯାଇ ଶୋଇଛି। ଖାଇବୁ ଗୁଲୁ? ବର୍ଷା ବି ହେଉଛି ବାହାରେ। ଝିପଛି ବର୍ଷା ଚାଲିଛି। ଅନ୍ଧାର ହେଇଯାଇଛି ବାହାରଟା ଜଣାପଡ଼ୁନି କିନ୍ତୁ ହେଉଛି। ଗୁଲୁ ଗୁଲୁ କ'ଣ ଖାଇବୁ? ଉପମା ଖାଇବୁ? ଏ ସକାଳର ଉପମା ଟିକେ ଅଛି, ବିସ୍କେଟ୍ ଦୁଇଟା। ଦେଖନ୍ତୁ ଆମ ମଙ୍ଗଳାଙ୍କୁ ବାବ ଧୂପ ଏ ଦୀପ ଦେଇକି ଯାଇଛନ୍ତି। 6:30 ଟାଇମ୍ ହେଲେ ମଙ୍ଗଳାଙ୍କ ତ ସ୍ପେଶାଲ ଏଇଟା ଆଜି ଇଭିନିଂର ବ୍ଲଗ୍ ଥିଲା। ବେଶୀ ଶୋଭାର ହିଁ ମୁଁ ସେୟାର କରିଛି ସେ କେମିତି କ'ଣ କରିଛି। ସନ୍ଧ୍ୟାଟା ଏଠି ସରିଲା ତ ସନ୍ଧ୍ୟାବେଳଟା ଏଠି ତାଙ୍କର ଚାଉମିନ ସେ ନିଜେ ବନେଇଲା। ମୁଁ ଟିକେ ଜଷ୍ଟ ହେଲ୍ପ କରିଛି। କେମିତି ହେଇଛି କହିବେ? ଉପମା ଆଣି ଖାଇବା? ଆମ ଗୁଲୁ ଆଣି ଉପମା ଖାଇବା ନା? ପାଣି ବୋଟଲ କରୁଛି ଖାଇଦେ ଖାଇଦେ ଆଜିର ବ୍ଲଗ୍ଟା ଏମିତି ଥିଲା। ସନ୍ଧ୍ୟାବେଳେ ଆଣିକିରି ଗୁଲୁକୁ ଦେଉଛି ଉପମା। ସକାଳର ଟିକେ ଭଳି ଥିଲା ଉପମା ସେ ଖାଇବ କିନ୍ତୁ ଏମିତି ଚାଉମିନ ହେରିକା ଖାଉନି। ତ ଆଜିର ବ୍ଲଗ୍ଟା ଏଠି ଏଣ୍ଡ କରୁଛି। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଝିଅ ପାଇଁ। ଆଉ ସମସ୍ତେ ଭଲରେ ରୁହନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରୁହନ୍ତୁ ରଖନ୍ତୁ। ସମସ୍ତେ ହାପି ହାପି ରୁହନ୍ତୁ। ଆଜିର ବ୍ଲଗ୍ଟା ଏଇଠି ରଖୁଛି। ଥ୍ୟାଙ୍କ ୟୁ। ବାଏ ବାଏ। Be happy, stay healthy. Thanks, namaste.